ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି ଓଡ଼ିଶା ପ୍ରସିଦ୍ଧ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଯଶୋବନ୍ତ ଦାସଙ୍କ ପୀଠସ୍ଥଳୀ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ ଓ ଯଶୋବନ୍ତ ଦାସ ଏକା ବର୍ଷରେ ଜନ୍ମଗ୍ରହଣ କରିଥିଲେ। ବଳରାମ ଦାସ ଏହି ଉଭୟଙ୍କଠୁ 4 ବର୍ଷ ବଡ଼। ତେଣୁ ଉଦୟ କାହାଣୀ ଅନୁସାରେ ଯଶୋବନ୍ତ ଖ୍ରୀଷ୍ଟାବ୍ଦ 1467ରେ ଜନ୍ମଗ୍ରହଣ କରିଥିଲେ ବୋଲି ଧରାଯାଏ। ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ ଅନ୍ତର୍ଗତ ନନ୍ଦୀଗ୍ରାମରେ ଯଶୋବନ୍ତ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ମଲ୍ଲିକ, ସାଧାରଣରେ ସେ ଜଗୁ ମଲ୍ଲିକ ନାମରେ ପରିଚିତ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ରେଖା ଦେବୀ। ସେ ଜଣେ କ୍ଷତ୍ରିୟ ଥିଲେ। ଯଶୋବନ୍ତ ଦାସ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ଦାସ ଉପାଧି ଗ୍ରହଣ କରିଥିଲେ। ଯଶୋବନ୍ତ ଦାସଙ୍କର ମୁଖ୍ୟ ପର୍ବ ଓଢ଼ଣ ଷଷ୍ଠୀ। ଏ ପର୍ବ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ମାର୍ଗଶିର ମାସ ଏବଂ ଇଂରାଜୀରେ ଡିସେମ୍ବର ମାସରେ ହୋଇଥାଏ। ଓଢ଼ଣ ଷଷ୍ଠୀରେ ଏ ଜାଗାକୁ ଓଡ଼ିଶାରୁ ଲକ୍ଷାଧିକ ଭକ୍ତ ଏବଂ ସାଧୁ ସନ୍ଥମାନେ ଆସିଥାନ୍ତି। ଯଶୋବନ୍ତ ଦାସ ନିଜ ବିଷୟରେ ବା ନିଜ ପାରିବାରିକ ଜୀବନରେ କୌଣସି ଗ୍ରନ୍ଥରେ ସନ୍ତୋଷଜନକ ପରିଚୟ ଦେଇନାହାନ୍ତି। କବି ଭାବରେ ଯଶୋବନ୍ତ ଦାସ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସୁପରିଚିତ ଏବଂ ସଂସ୍କୃତ ସାହିତ୍ୟରେ ଜ୍ଞାନ ଅର୍ଜନ ମଧ୍ୟ କରିଥିଲେ। ସେ ମହାନାୟକ ବା କ୍ଷତ୍ରିୟ ଥିଲେ ବୋଲିକି କେତେକଙ୍କ ମତ ରହିଛି। ଅନ୍ୟମତେ ସେ କୃଷକ ପରିବାରରେ ଜନ୍ମଲାଭ କରିଥିଲେ। ଯଶୋବନ୍ତଙ୍କ ପିତାମାତା ବହୁତ ଧର୍ମପରାୟଣ ଥିଲେ। ଯଶୋବନ୍ତଙ୍କ ଉପରେ ସେମାନଙ୍କ ଗଭୀର ପ୍ରଭାବ ପଡ଼ିଥିଲା। ଏଣୁ ସେ ଧର୍ମ ପ୍ରତି ବହୁତ ଆକୃଷ୍ଟ ହୋଇଥିଲେ। ସୁଦର୍ଶନ ଦାସଙ୍କ ଲିଖିତ ଯଶୋବନ୍ତ ଦାସଙ୍କ 84 ଆଜ୍ଞା ନାମକ ଗ୍ରନ୍ଥରେ ଯଶୋବନ୍ତଙ୍କ ବାଲ୍ୟ ଜୀବନର ବର୍ଣ୍ଣନା ରହିଛି। 12 ବର୍ଷ ବୟସରୁ ଯଶୋବନ୍ତ ସଂସାର ପ୍ରତି ଉଦାସୀନ ହୋଇପଡ଼ିଥିଲେ। ଏହାପରେ ସେ ବହୁତ ବର୍ଷ ତୀର୍ଥ ପର୍ଯ୍ୟଟନରେ ଅତିବାହିତ କରିଥିଲେ। ଯଶୋବନ୍ତ ଚୈତନ୍ୟ ଦେବଙ୍କ ସଂକୀର୍ତ୍ତନ ମଣ୍ଡଳୀରେ ପ୍ରଭାବିତ ହୋଇ ଖ୍ରୀଷ୍ଟାବ୍ଦ 1509ରେ ପୁରୀ ଆସିଥିଲେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଅବଶିଷ୍ଟାଂଶ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି। ଯଦି ଆପଣମାନେ ଏ ଜାଗାକୁ କେବେ ବୁଲିବାକୁ ଆସିବେ, ତ କଟକ ଜଗତସିଂହପୁର ରୋଡ଼ରେ ଆସିଲେ ଅଣଖିଆ ପାଖରେ ଓହ୍ଲାଇବାକୁ ପଡ଼ିଥାଏ, ନଚେତ୍ କଟକ ପାରାଦ୍ୱୀପ ରୋଡ଼ରେ ଆସିଲେ ନାନପୁର ଠାରେ ଓହ୍ଲାଇବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ।